ନିର୍ଦ୍ଧାରିତ ଗସ୍ତ ସୂଚୀ ଅନୁଯାୟୀ ଗଞ୍ଜାମ ଜିଲ୍ଲାପାଳ ବିଜେ ଅମୃତ କୁଲାଙ୍ଗେ ଆଜି ସାନକାମୁଣ୍ଡି ବ୍ଲକରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗଞ୍ଜାମ ଆରକ୍ଷୀ ଅଧ୍ୟକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ଏବଂ ସାନକାମୁଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ସଂଯୋଜନା କରିଥିବା ବେଳେ ତହସିଲଦାର ଶ୍ରୀ ଅମିତ କୁମାର ନାୟକ, ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତପନ କୁମାର ମଲ୍ଲିକ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ବିଭୁପ୍ରସାଦ ସୁପ୍ରକାର, ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଜିଲ୍ଲା ଅଭିଯୋଗ ଅଧିକାରୀ ସୁଜିତ କୁମାର ଗୌଡ଼ ପ୍ରମୁଖ ଅଂଶଗ୍ରହଣ କରି ମୋଟ 420ଟି ଅଭିଯୋଗ ଗୃହୀତ କରିଥିବା ବେଳେ ବିଭିନ୍ନ ରୋଗୀଙ୍କ ଆଶୁ ଚିକିତ୍ସା ପାଇଁ ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 14 ଜଣ ହିତାଧିକାରୀଙ୍କୁ 135,000 ଟଙ୍କା ପ୍ରଦାନ କରିଛନ୍ତି। ଆୟୋଜିତ ଏହି ମିଳିତ ଜନଶୁଣାଣିରେ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟତଃ ସାମାଜିକ ସୁରକ୍ଷା ଭତ୍ତା, ଆବାସ ଯୋଜନା ଜନିତ ଅଭିଯୋଗ ହୋଇଥିବା ବେଳେ ଅଞ୍ଚଳର ଜଳସେଚନ ବ୍ୟବସ୍ଥାକୁ ନେଇ ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ସୁନାରୀପଲ୍ଲୀ ପାନୀୟ ଜଳ ସମସ୍ୟା ନେଇ, ସାହାସପୁର ପଞ୍ଚାୟତର ସଦର ମହକୁମା ଗ୍ରାମ ଏବଂ ସିଙ୍ଗିପୁର ପଞ୍ଚାୟତର ବିଭକ୍ତ ହୋଇଥିବା କଂସାମାରୀ ପଞ୍ଚାୟତର ପରିଚାଳନାଗତ ସମସ୍ୟାରେ ପୂର୍ବତନ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଧାରା ପାଇଁ ସମ୍ପୃକ୍ତ ପଞ୍ଚାୟତ ସରପଞ୍ଚମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମହାନଳାସ୍ଥିତ ସାପୁଆବସାରୁ ବହୁ ଭୂମିହୀନ ମହିଳା ଆବାସ ଯୋଜନା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଜମିପଟା ନଥିବା କାରଣରୁ ସରକାରୀ ସହାୟତା ପାଇଁ ନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ବ୍ଲକରେ ଭୂ ବନ୍ଦୋବସ୍ତ ସୁବିଧା ନଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।